ହାଇ, ହ୍ୟାଲୋ, ନମସ୍କାର। ଭଲରେ ଥାନ୍ତୁ ସମସ୍ତେ। ମୁଁ welcome କରୁଛି ସୋନାଲି ସାହୁ ମିନି ବ୍ଲଗ୍କୁ। ଆଜି ସକାଳୁ ବୋଉର ଦେହ ଟିକେ ଭଲ ଲାଗିଲା ବୋଲି ବୋଉ କହିଲା, ଚାଲ ଟିକେ ମାଆଙ୍କୁ ଟିକେ ଦର୍ଶନ କରି ଆସିବା। ସେଥିପାଇଁ ବୋଉର ମୋର ଯାଇକି ମାଆଙ୍କୁ ଦର୍ଶନ କରିକି କିଛି ସମୟ ବସିକି ମନ ହାଲକା ଟିକେ ଲାଗିଲା, ବହୁତ ଶାନ୍ତି ବି ଲାଗିଲା। ତାପରେ ଆସିକି ଆମେ ମା ତାରିଣୀଙ୍କ ମନ୍ଦିରକୁ ଆସିଥିଲୁ। ଯେହେତୁ ମା ତାରିଣୀଙ୍କ ମନ୍ଦିର ଦ୍ୱାର ବନ୍ଦ ହେଇଯାଇଥିଲା ଲେଟ୍ ହେଇଗଲାଣି ବୋଲି, ତ ସେଠି ଆମେ ବାହାରୁ ପ୍ରଣାମ କରିକି ପଳେଇ ଆସିଥିଲୁ ବୋଉର ମୋର ଘରକୁ। ତାପରେ ପୁଣି ଥରେ ବୋଉର ଦେହ ଟିକେ ଭଲ ଲାଗିଲାନି, ସେଥିପାଇଁ ସେ କିଛି ସମୟ ଶୋଇ ପଡ଼ିଥିଲା। ତ ତାପରେ ମୁଁ କହିଲି, ଟିକେ ଓଆରଏସ୍ ଥଣ୍ଡା ଟିକେ ପିଇ, ଦେହଟା ଭଲ ଲାଗିବ। ତ ସେ ଥଣ୍ଡା ପିଇଥିଲା। ଓଆରଏସ୍ ଥଣ୍ଡା ପିଇକି କିଛି ସମୟ ରେଷ୍ଟ ନେଇଥିଲା। ମୁଁ ସନ୍ଧ୍ୟାବେଳେ ବାହାରି ପଡ଼ିଲି ମୋ ସାଙ୍ଗ ଘରକୁ। ଯେହେତୁ ଏତେ ଦିନ ପରେ ଘରକୁ ଆସିଛି, ନ ଦେଖା କରିବାକୁ ଗଲେ ଭଲ ଲାଗିବନି। ତ ଇଏ ମୋତେ ଆସିଲେ ଅଧା ବାଟରୁ ନେବା ପାଇଁ। ତ ଆମେ ଯାଇକି ତାଙ୍କ ଘରକୁ ଯାଇଥିଲୁ। ତ ଇଏ ମୋତେ ଟିକେ ଥଣ୍ଡା ଦେଇଥିଲା। ଥଣ୍ଡା ପିଇକି ଆମେ ତାର ମୋର ଛାତ ଉପରକୁ ଯାଇକି ଟିକେ ମଜାମସ୍ତି କରିକି ଘରକୁ ଆସୁଥିଲି। ଇଏ ମୋତେ ଆସିଲେ ଅଧା ବାଟରେ ଛାଡ଼ିବା ପାଇଁ। ତ ଇଏ ମୋତେ ଟାଟା ବାଇ ବାଇ କରିକି ଯାଉଛି। ଦେଖିବା ଆଉ କେବେ, କେତେ ଦିନ ପରେ ଆମେ ଦେଖା ହେଉଛେ।